ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ୍ ଦେଖିଲେଣି କ'ଣ? ସେମାନେ ପବ୍ଲିକ୍ କମେଣ୍ଟ କରିବେନି କ'ଣ? ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୁଁ ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ। ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ। ହଁ ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ଭୁଲରେ ଖୋଲିଗଲା, ଭୁଲରେ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜାଗ। ନାଇଁ ନାଇଁ, ଫାର୍ଷ୍ଟ ତ ଏକ୍ସାଇଟମେଣ୍ଟ ଥିଲା ଆଉ ସେକେଣ୍ଡଟା ବି। ହଁ ହଁ, ତମ କଥା ସେକେଣ୍ଡ ଟାଇମ୍ ଯେଉଁଟା ବି ଦେଖିଥିବ, ସେଇଟା ଗୋଟେ ନାଚୁ ନାଚୁ ଖସିଗଲା। ପାଣି ଢାଳିବା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ତୃତୀୟ ଅପସନ୍ ଦେବିନି, ତୃତୀୟ ଅପସନ୍ ଯାକେ ଯିବାନି, ସେଇ ହିସାବରେ। ପାଣି ଢାଳିବା ଗୋଟେ ହଁ ହଁ, ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିଲେ ତାଙ୍କୁ ବି ଆପଣ ପଚାରି ପାରିଥିବେ। ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହେବନି, ନର୍ମାଲ୍ ନେକେଡ଼ ଏକ୍ସପୋଜ୍ ମାନେ କ'ଣ, ଆମର ସରୁ ସରୁର ଯେମିତି ବ୍ଲାଉଜ୍ର ରୁହେ, ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ଯଦି ଏକ୍ସପୋଜ୍ ନ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି, ତ କହୁଛନ୍ତି କି ତମେ ଦିଅ, ଆମେ ପିଇବୁ। ଲାଇଟ୍ ପଡ଼ୁନି କି ବହୁତ ଗରମ ହେଉଛି, ସେଥିପାଇଁ। ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗି, ଥଣ୍ଡା ଥଣ୍ଡା ଲାଗିବ। ବଜେଟ୍ କଥା ଆଜ୍ଞା କହିବିନି, ଜାଗା ଦେଖି ବଜେଟ୍ ନେଉଛି। ନାଇଁ ତ, ମୁଁ କୋଉଠି ଫାଇନ୍ ଦେଇନି। ହଁ ହଁ, ସେଇ କଥା ବି ଏଠି କହିବା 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 ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ, ଏଇଟା କହିବା, ଏଇଟା ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ପୁରା କାଫି ଭାଇରାଲ ଚାଲିଛି। ପ୍ରଥମ କଥା ହେଲା କି ଯେତେବେଳେ ଆପଣ କହୁଛନ୍ତି, ସେଇଟା ଆମର ଥିଲା କୋଉଠି କହିଲ, ଏଇ କୋରା ବାରିପଦା ପଟେ ଥିଲା ସେଇଟା, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା। ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କହିଲେ ନା, ମୁଁ କହୁଛି, ମୁଁ କହୁଛି ଶୁଣନ୍ତୁ। ସେଇଟା କ'ଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ୍ 12ଟାରେ ପହଞ୍ଚିଯିବି। ତ ମୋ ଟାଇମିଂରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁକି ଗାଡ଼ି ଆଣିବ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ, ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟଟା ଭଡ଼ା ମୋ ପେମେଣ୍ଟ ପରେ ସେଇଟା ଏକ୍ସଟ୍ରା। ତ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର କ'ଣ ହେଲା, ବ୍ରେକ୍ଡାଉନ୍ ହେଇଗଲା ତାଙ୍କର ପାଣି କୋଇଲି ପାଖରେ। ଯେତେବେଳେ ବ୍ରେକ୍ଡାଉନ୍ ହେଇଗଲା, ମୁଁ ତାଙ୍କୁ, ଆପଣ ବି ଏବେ ମୋ ଇନଷ୍ଟାରେ ଦେଖିଦେବେ, ମୁଁ ତାଙ୍କୁ ଫୋନ୍ କଲି ଆଜ୍ଞା। ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି ଆଜ୍ଞା। ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସିଏ କ'ଣ ହେଲା ନା, ସିଏ ମୋତେ କହିଲେ କି ଆପଣ ଯଦି ନ ଆସିବେ, ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ, ଯେଉଁ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି, ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଇଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ହଉ ପର୍ଯ୍ୟନ୍ତ ଆସନ୍ତୁ, ଯାତ୍ରା ଅଧାରୁ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର, 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ, କି ମୁଁ ଲେଟ୍ରେ ଯାଉଛି, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛୁ, ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲ୍ଇଡ଼ିରେ ବଜେଇବୁନୁ, କାହିଁକିନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ। ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି, ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ। ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଇଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି। ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ହେଉଛି, ସେ ଆମର ବହୁତ ପୁରୁଣା କମିଟି, ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲି ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ।